कौन हसुचु कहते आम आसी पहुँची जाइचु आमर गोटे भल ये नर्सरी अच्छी पाखरे गोटे गछ नापी आसचु गछ सब वर्षा दिन गछ सब पड़ो हाइब्रिड गछ आम दिजन आसचु ये मसान आसची गछ को सिलेक्शन कर कौन कौन गछ नब कह दियो ଶାଗୁଆନ ଗଛ ଟିକେ ନବା ଶାଗୁଆନ ନବୁ ହଁ ଆଉ କଣ ତାପରେ ନଡ଼ିଆ ଗଛ ଟିକେ ଦେଖିବା नड़िया गछ देखिबु दि चार फोटो भी उठे देबु देखिक नड़िया गछ खाली ତାପରେ ଫୁଲ खाली ଗଛ देखिबु ଟିକେ ନବା ଆଉ कि फूल नब ଦେଖିବି ମୁଁ ଆପଣ ନର୍ସରୀ ଦେଖି ଦେଉଛି କେଉଁ ନର୍ସରୀ ଆମେ ଆସୁଛୁ ଆଜି ନର୍ସରୀଟା ହେଉଛି ଏଇଟା ହେଲା ସେ ନର୍ସରୀ ଏଇଟା ହେଲା ଆମର ମା ଶାରଳା ନର୍ସରୀ ସାମ୍ପୁର ଏଇଠି ଜଗତସିଂହପୁର ଆମର ଏଇଠି ଶାରଳାଙ୍କ ପାଖକୁ ଗଲାବେଳକୁ ବାଟରେ ପଡ଼ିବ ଦେଖନ୍ତୁ ଏପଟେ ଏଇଟା ପଡ଼ିବ ଏଇଟା ଆମ ଜଗତସିଂହପୁର ଆସିବ ଏପଟ ରୋଡ଼ ଅପୋଜିଟ୍ଟା ଏପଟ ଜଗତସିଂହପୁର ରୋଡ଼ ଏପଟେ ଆସିଲେ ଏଇଟା ଶାରଳାଙ୍କ ଏଇପଟେ ଶାରଳାଙ୍କ ପାଖକୁ ଯିବ ଏ ବାଟରେ ଗଲାବେଳେ ଡାହାଣ ପଟେ ନର୍ସରୀଟା ପଡ଼ିବ ନର୍ସରୀ ପାଖରେ ଏଇଠି ଅଛି ଆଉ ଭଲସେ ଭାବୁ ତା ସିଲେକ୍ସନ୍ କରିବୁ କ'ଣ ସବୁ ଗଛ ନେବୁ ଆଜି ପାଗଟା ଟିକେ ପୁରା ଡାଉନ୍ ଅଛି ବର୍ଷା ଲଘୁଚାପ ହେଇଛି ବୋଧେ କ'ଣ ପାଗ ପୁରା ଆଜି ପୁରା ଖରା ନାହିଁ ବେଶୀ ନର୍ସରୀ ଓପନିଂ ହେଲା ଭାଇ ଆସି ପହଞ୍ଚିଲେ ଲଞ୍ଚ କରିବାକୁ ଯାଇଥିଲେ ଆମେ ତାଙ୍କ ପାଇଁ ୱେଟ୍ କରିଥିଲୁ ଆସି ପହଞ୍ଚିଗଲେ ତାଙ୍କ ଟାଇମ୍ରେ ତ ସେ ଫୋନ୍ କରିଥିଲେ କହିଲେ ତୁମ ୱେଟ୍ କରିଥାଉ ଯାଇ ପହଞ୍ଚି ଖାଇକି ଏଇଟା କି ଗଛ କି ଏଇଟା ଡେକୋରେଟିଭ୍ ଗଛ ବଢ଼ିଆ ଫୁଲ ପଡ଼ିଛି ଏମିତି ଗୋଟେ ପିଙ୍କ ଅଛି ବା ପିଜୁଳି ଆକାଶିଆ ଏଇଟା ଗୁଆ ଗଛ ନା ଏଇଟା ଗୁଆ ନୁହେଁ ଏଇଟା ଗୋଟେ ଡିଜାଇନ୍ ଗଛ ଗୁଆ ନୁହେଁ ଡେକୋରେଟିଭ୍ ଗଛ ଏଇଟା ଆମର ଅଛି ଆମ ବାଡ଼ିରେ ନା ଏଇ ଯେଉଁ ଗଛଟା ଏଇଟା ସବୁ ଡେକୋରେଟିଭ୍ ଗଛ ସବୁ ଏଇଟା ଗୋଟେ କଳା ତୁଳସୀ ଏଇଟା କି ଗଛ ଦେଖିଛୁ ପାଣିରେ ସବୁ ଯେଉଁ ଭାସିବ ଫ୍ଲୋଟିଂ ଡେକୋରେଟିଭ୍ ଗଛଟା ଏଇଟା ସେ ଭାଇ ନଥିଲେ ଆମର ଖାଇବାକୁ ଯାଇଥିଲେ ଫୋନ୍ କଲାରୁ ଆସିକି ପହଞ୍ଚିଲେ ନର୍ସରୀ ବନ୍ଦ ଥିଲା ଖରାବେଳେ ଲଞ୍ଚ ଟାଇମ୍ରେ ଗଛ ସବୁ ଦେଖୁନୁ କ'ଣ ଏଇଟା ଆମର ମାମୁନ କି ଗଛ ଗୁଆ ଗଛ ନା ନଡ଼ିଆ ଗଛ ଅଛି ଛୋଟ ନଡ଼ିଆ ଗଛ ଏଇଠି ଅଛି ଯେଉଁଟା ଦେଖ କେତେ ଛୋଟ ନଡ଼ିଆ ଗଛ ଲାଗୁଛି କ୍ୟାମେରାରେ ଛୋଟ ନଡ଼ିଆ ଗଛ ଛୋଟ ନଡ଼ିଆ ଗଛ କିନ୍ତୁ ଚଅଁର ପକେଇଲାଣି ବ୍ୟୁଟିଫୁଲ୍ ମୋତେ 2-4 ଜଣ ରେକମେଣ୍ଡେସନ୍ ମାନେ ମୋତେ ରେକମେଣ୍ଡ କରିଥିଲେ ଏଇଠି ଯିବା ପାଇଁ ଏଇ ନର୍ସରୀ କି ଆଉ ତ ଆମର ବି ବହୁତ ସାରା ନର୍ସରୀ ଅଛି କିନ୍ତୁ ଏଇଠି ଭଲ ସବୁ ପ୍ଲାଣ୍ଟ ଆଉ ଠିକ୍ ପ୍ରାଇସ୍ରେ ମିଳେ ଭଲ ବହୁତ କଲେକ୍ସନ୍ ୱାଇଡ଼୍ ରେଞ୍ଜର ଅଛି ଏଇଠି ଗୋଟେ ବସିଯିବା ତାପରେ ସିଲେକ୍ସନ୍ କରିବା ଗଛ ଆଜି ଆର ଉପାସ କ'ଣ ବ୍ରତ କରିଛି ଖାଉନି କିଛି ମୁଁ ଗାଡ଼ି ଚଲେଇ ଧୂଳି ବାଜି ମୋ ଆଖିରେ ମୁଁ ପୁରା ନାଲି ଦିଶିଲିଣି ଟାଉନ୍ ମାନଙ୍କରେ ଗଛ ସବୁ ମାନେ ଯେଉଁ କୁଣ୍ଡ ରହେ ଯେଉଁଠି ସ୍ପେସ୍ କମ୍ ଟାଉନ୍ ମେଡ଼ିସିନ୍ ଗଛ ଷ୍ଟାଇଲିସ୍ ଗଛ ଏସବୁ ଶୋଷା ଗଛ ବି ଏଠି ମିଳୁଛି ଶୋଷା ଅଙ୍ଗୁର ଆପୁଲ୍ ଗଛ ବି ମିଳୁଛି ମାନେ ହାଇବ୍ରିଡ଼ ସବୁ ମିଳୁଛି ଏଇଟା କହିଲେ କି ସେ କ'ଣ ସେଉ ଯେଉଁ ଫଳିବ ସେଟା ମିଠା ଆସିବନି ବଟ୍ ଫଳିବ କିନ୍ତୁ ସେଉ ଅଙ୍ଗୁର ବି ଅଛି ବାକି ଏଗୁଡ଼ା ସବୁ ଘର କୁଣ୍ଡରେ ମାନେ ରହିବ ଷ୍ଟାଇଲିସ୍ ସବୁ ପାଇଁ କଲିମି ଆମ ଗଛ ନା
ଏଇଟା ଫ୍ଲୋଟିଂ ଡିଜାଇନ୍ ଗଛ ମାନେ ଏଇଟା ପାଣିରେ ଭାସିବ ଏଇଟା କ'ଣ ଭେରାଇଟି ସବୁ ଆଉ ମାନେ ଶୋ ପାଇଁ ଏଇଟା ସ୍ପେଶିଆଲି ବୋଧେ ହଁ ଶୋ ଗଛ ଫ୍ଲୋଟିଂ ସମଥିଙ୍ଗ